ଯେତେବେଳେ ଭ୍ୟାକ୍ସିନେସନ୍ ଦ୍ରୁତ ଗତିରେ ଚାଲିଛି, ସାରା ଦେଶରେ କୋଟିଏରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇ ସାରିଲାଣି, କୋଭିଡ୍ ୱାରିୟର ଯେଉଁମାନଙ୍କୁ କୁହାଯାଉଛି, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ ବା ଫ୍ରଣ୍ଟଲାଇନ୍ କୋଭିଡ୍ ୱାରିୟର ସେମାନଙ୍କୁ ଦିଆ ଚାଲିଛି, ଆମ ରାଜ୍ୟରେ ବି 5 ଲକ୍ଷରୁ ଅଧିକ ଭ୍ୟାକ୍ସିନ୍ ଦିଆ ସାରିଲାଣି, କିନ୍ତୁ ତାପରେ ଯେତେବେଳେ ଆସୁଛି ଯେ କୋଭିଡ୍ ସଂକ୍ରମଣ ପୁଣି କେତେକ ରାଜ୍ୟରେ ଦ୍ରୁତ ଗତିରେ ବଢ଼ୁଛି, 5000ରୁ ଅଧିକ କେସ୍ ବର୍ତ୍ତମାନ ଗୋଟିଏ ଗୋଟିଏ ଦିନରେ ମହାରାଷ୍ଟ୍ର କେରଳରୁ ଆସୁଛି, ତ ଏଭଳି ସ୍ଥିତିରେ ଏଇଟା କେତେ ଡରାଇଲା ଭଳି ଘଟଣା ବା କରୋନା ସଂକ୍ରମଣ ଦୃଷ୍ଟିରୁ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ତ ଆମେ ନିଶ୍ଚିତ ଭାବିବା ଦରକାର, ଏଣ୍ଡ ସମସ୍ତଙ୍କୁ ଏଇ ମାଧ୍ୟମରେ ବି ଜଣେଇ ଦେବାକୁ ଚାହୁଁଛି, ଏତେ ଫ୍ରି ହେଇକିରି ମାନେ ଲୋକ ଘୁରି ବୁଲିବା, ପାର୍ଟି ଆଟେଣ୍ଡ କରିବା, ଭୋଜି ଭାତ ଖାଇବା, ଲୋକଙ୍କ ବିଷୟରେ ମେଳାମିଶା କରିବା, ଏଇଟା ବିଲକୁଲ ପ୍ରଯୁଜ୍ୟ ନୁହଁ। କାରଣ ଦେଖନ୍ତୁ, ଖାଲି ଯଦି କୋଟିଏ ଲୋକକୁ ଭ୍ୟାକ୍ସିନେସନ୍ କରାହେଇଛି, ଭାବନ୍ତୁ ନାହିଁ ଯେ ଆମେ ତାକୁ ହରେଇ ଦେଇପାରିବା। ମିନିମମ୍ ଗୋଟେ 500 ମିଲିୟନ୍ ମାନେ 50 କୋଟି ଲୋକକୁ ଯୋଉ ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନେସନ୍ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମକୁ ସେଇ ମୂଳ ମନ୍ତ୍ରରେ ରହିବା ଦରକାର। 3ଟି ମୂଳ ମନ୍ତ୍ର, ଯୋଉଟାକି ସୋସିଆଲ ଡିଷ୍ଟାନ୍ସ ହଉ, ମୋ ଭିଡ଼ିବା ହଉ, କିମ୍ବା ହାତ ଧୋଇବା, ଇଏ ସବୁ ଜିନିଷ ରହିବ। ଏ ଯୋଉ ଆପଣ କହୁଛନ୍ତି ଯୋଉ ନ୍ୟୁ ଭେରିଏଣ୍ଟ, ନିଶ୍ଚିତ ଭାବେ ଯେକୌଣସି ରୋଗ ହଉ, ଯେକୌଣସି ଲୋକ ହଉ, ଚୋର ହଉ, ଡକାୟତ ହଉ, ତାକୁ ଯେତେବେଳେ ଆପଣ ଧରିବା ପାଇଁ ଚାହିଁବେ, ସେତେବେଳେ ସିଏ ତାର ରୂପ ବଦଳେଇବ। ରୂପ ବଦଳେଇଲା ମାନେ ସେଇଥିରେ ସାଉଥ ଆଫ୍ରିକା ଆଜି ସେଇଥିପାଇଁ ହଇରାଣ ହଉଛି, ବହୁତ ଗୁଡ଼ିଏ ଦେଶ, ବ୍ରାଜିଲ ହଉ, ଆପଣ ଯୋଉଟା କହିଲେ, ବହୁତ ହଇରାଣ ହଉଛନ୍ତି। କାହିଁକିନା ତାଙ୍କର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଏତେ, ଆମର ଯେମିତି ଭାରତ ସରକାର ଯେମିତି ଚଲେଇଛନ୍ତି, ତା ଭିତରେ ମୁଁ ଗୋଟିଏ ଭାରତ ସରକାରଙ୍କୁ ହଉ, ଓଡ଼ିଶା ସରକାରଙ୍କୁ ହଉ, ନିଶ୍ଚିତ ଅନୁରୋଧ କରିବି ଏଇଥିରେ, ଯେତେ ଜଲ୍ଦି ପାରିବେ ମାସକ ଭିତରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ଆଉ ଟିକେ ଆକ୍ଟିଭ କରେଇ, ଚାହେ ଯୋଉ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯୋଉମାନେ ପ୍ରୋଗ୍ରାମ ଖାଲି କରେଇକିରି ଯୋଉ ଭ୍ୟାକ୍ସିନେସନ୍ କରାହଉଛି, ଏଇଟାକୁ ଲଜିଷ୍ଟିକ ଆପ୍ରୋଚ କରି ଆମର ଯୋଉ ନର୍ସିଂହୋମ୍ ଅଛି, କ୍ଲିନିକ ଅଛି, ସେଇ ମାଧ୍ୟମରେ ସମସ୍ତଙ୍କୁ ବର୍ତ୍ତମାନ ଅଧା ପପୁଲେସନ୍କୁ ଆମର ଓଡ଼ିଶାର ହଉ କିମ୍ବା ଭାରତବର୍ଷର ହଉ, ଯଦି ଆପଣ ଭ୍ୟାକ୍ସିନେସନ୍ କରେଇ ପାରିବେ ମାସକ ଭିତରେ, ହୁଏତ ଆମେ କିଛି ଚିନ୍ତା କରିପାରିବା, ନହେଲେ ହୁଏତ ଆମେ ସେଇ ଗତିକୁ ଆଉଥରେ ଯୋଉ କଷ୍ଟ ପାଇଥିଲେ ଯୋଉ 9 ମାସ 10 ମାସ କାଳ, ଆମେ ସେଇଠିକି ଆଉଥରେ ଫସିଯିବା, ଆଉ ଜୀବନ ଜୀବିକା ସମସ୍ତେ ହରେଇବା, ଫେର ସେ ଲକଡାଉନ ସଟଡାଉନକୁ ଆଉଥରେ ପହଞ୍ଚିବା, ଯୋଉଥିରେ କି ଏବେ ମହାରାଷ୍ଟ୍ର ଆଉଥରେ ଆରମ୍ଭ କଲାଣି।